ଏକ ଅଧୁରା ପ୍ରେମ କାହାଣୀ। ଗୋଟେ ଗରିବ ପୁଅକୁ ଗୋଟେ ଧନୀ ଘରର ଝିଅ ସହିତ ପ୍ରେମ ହେଇଗଲା। ଝିଅକୁ ଦେଖି ପୁଅ ନିଜକୁ ନିୟନ୍ତ୍ରଣ କରିପାରିଲା ନାହିଁ। ଦିନେ ସେ ଝିଅକୁ ଭଲ ପାଉଛି ବୋଲି କହିଦେଲା। ତାପରେ ଧନୀ ଝିଅଟି ତାକୁ ପରିହାସ କରି କହିଲା, ତୁମର ସାହସ କେମିତି ହେଲା ମୋତେ କହିବାକୁ? ତୁମର ପୁରା ମାସର ଦରମା ଆଉ ମୋର ଗୋଟିଏ ଦିନର ଖର୍ଚ୍ଚ ସହିତ ସମାନ। ତୁମ ଆଉ ମୋ ଭିତରେ ତଫାତ୍ ପୃଥିବୀ ଆଉ ଆକାଶ ପରି। ତୁମେ କ'ଣ ଭାବୁଛ ମୁଁ ତୁମକୁ ବିବାହ କରିବି? ମୁଁ ତୁମକୁ କେବେ ଭଲ ପାଇବାକୁ ଚାହେଁ ନାହିଁ। ତେଣୁ ମୋତେ ଭୁଲି ଯାଅ ଆଉ ତୁମ ସ୍ତରର କାହାକୁ ଖୋଜ ଆଉ ତାଙ୍କୁ ବିବାହ କର। ଭାବନ୍ତୁ, ତୁମେ କାହାକୁ ଭଲ ପାଉଥିବ ଏବଂ ସେ ତୁମକୁ ଏତେ ନିଷ୍ଠୁର ଭାବରେ ଛାଡ଼ିଦିଏ, ତୁମର ଅବସ୍ଥା କ'ଣ ହେବ? ଗରିବ ପିଲାଟି ଅପମାନ ପାଇ ବହୁତ କାନ୍ଦିବା ପରେ ମୁଣ୍ଡ ନୁଆଁଇ ସେହି ସ୍ଥାନକୁ ଛାଡ଼ି ଚାଲିଗଲା। ଏତେ କଠୋର ଭାବରେ ହୃଦୟକୁ କଷ୍ଟ ଦେଲା ପରେ ମଧ୍ୟ ପୁଅଟି ତାକୁ ଭୁଲି ପାରୁନଥିଲା। ବୋଧହୁଏ ପ୍ରକୃତ ପ୍ରେମ ଏହିପରି ଅଟେ। ଏହି ଘଟଣାକୁ ପ୍ରାୟ 10 ବର୍ଷ ବିତିଗଲାଣି। ଦିନେ ଗରିବ ପୁଅ ଏବଂ ଧନୀ ଝିଅ ହଠାତ୍ ଏକ ସପିଂ ମଲରେ ପରସ୍ପର ସହ ଧକ୍କା ହେଲେ। ଝିଅଟି ସଙ୍ଗେ ସଙ୍ଗେ ପୁଅକୁ ଚିହ୍ନି କହିଲା, ଆରେ ତୁମେ ତୁମ ସ୍ତରର ଝିଅକୁ ବିବାହ କରିଛ ନା ନାହିଁ? ମୁଁ ବର୍ତ୍ତମାନ ଜଣେ ସ୍ମାର୍ଟ ବ୍ୟକ୍ତିଙ୍କୁ ବିବାହ କରିଛି, ଯାହାର ଗୋଟେ ମାସର ଦରମା 10 ଲକ୍ଷ ଟଙ୍କା ଅଛି। ଭଲ ହେଲା ମୁଁ ତୁମକୁ ବିବାହ କରିନାହିଁ। ପୁଅ ତଥାପି ସେଇ ଝିଅକୁ ଭଲ ପାଉଥିଲା। ପୂର୍ବପରି ତାର ଯନ୍ତ୍ରଣାଦାୟକ ଶବ୍ଦ ଶୁଣିବା ପରେ ସେ ନିଜ ଲୁହକୁ ବନ୍ଦ କରି କିଛି କହିଲା ନାହିଁ। ଝିଅଟି ଏକା ମଲକୁ ଆସିନଥିଲା, ଝିଅର ସ୍ୱାମୀ ମଧ୍ୟ ଆସିଥିଲା। ତାଙ୍କ ସ୍ୱାମୀ ତାଙ୍କ କଥାବାର୍ତ୍ତା ଶୁଣି ତାଙ୍କ ନିକଟକୁ ଆସିଲା, କିନ୍ତୁ ଝିଅଟି କିଛି କହିବା ପୂର୍ବରୁ ତା ସ୍ୱାମୀ ସଙ୍ଗେ ସଙ୍ଗେ ସେ କଥାବାର୍ତ୍ତା କରୁଥିବା ପୁଅକୁ ଚିହ୍ନି କହିଲା, ସାର୍ ତୁମେ? ଗୁଡ୍ ଆଫ୍ଟରନୁନ୍ ସାର୍। ମୁଁ ଭାବୁଛି ତୁମେ ମୋ ପତ୍ନୀକୁ ଆଗରୁ କେବେ ଦେଖିଛ। ତାପରେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ କହିଲେ, ପ୍ରିୟଙ୍କା, ତୁମେ ମୋର ବସ୍କୁ ଭେଟିବା ପାଇଁ କହିଥିଲ। ଏହି ଲୋକଟି ହେଉଛି ମୋ ବସ୍, ମୁଁ କାମ କରୁଥିବା 100 କୋଟି କମ୍ପାନୀର ମାଲିକ। ପଛକୁ ବୁଲିକି ଦେଖି ଝିଅଟି ଆଶ୍ଚର୍ଯ୍ୟ ହୋଇଗଲା। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ଆଖି କିମ୍ବା ପାଟି କିଛି କହିପାରିବ ନାହିଁ। ପିଲାଟି କେବଳ ହସି କହିଲା, ଠିକ୍ ଅଛି ମିଷ୍ଟର, ମୋତେ ଯିବାକୁ ପଡ଼ିବ। ମୋର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଆଜି ଆପଣଙ୍କୁ ଦେଖି ବହୁତ ଭଲ ଲାଗିଲା। ମୋ ଦିନଟି ଭଲରେ କଟିବ। କିଛି ସମୟ ପରେ ସ୍ୱାମୀ ସ୍ତ୍ରୀ କେବଳ ପୁଅକୁ ଚାଲିଯିବାର ଦେଖିଲେ। ଝିଅଟି ସନ୍ଦେହ ଦୂର କରିବା ପାଇଁ ସ୍ୱାମୀକି ପଚାରିଲା, ଏହି ଲୋକଟି ପ୍ରକୃତରେ ତୁମର ମାଲିକ କି? ହଁ ପ୍ରିୟା, ସେ ବହୁତ ସରଳ ଲୋକଟିଏ। ତାଙ୍କ ଜୀବନରେ ବହୁତ ବଡ଼ ଦୁଃଖ କାହାଣୀ ଯୋଡ଼ି ହୋଇ ଅଛି। ଦିନେ ମୋତେ କହୁଥିଲେ କି ସିଏ ବି ଗୋଟେ ଝିଅକୁ ଭଲ ପାଉଥିଲେ, କିନ୍ତୁ ଝିଅଟି ତାଙ୍କୁ ଛାଡ଼ି ଦେଇଥିଲା କାରଣ ସେହି ସମୟରେ ସେ ବହୁତ ଗରିବ ଥିଲେ। ଏହି କାରଣରୁ ସେ ଜୀବନରେ କଠିନ ପରିଶ୍ରମ କରିଥିଲେ ଏବଂ ସେ ସ୍ମାର୍ଟ ହୋଇଥିବାରୁ ସେ ବିଜନେସରେ ସଫଳ ହୋଇଗଲେ। ବର୍ତ୍ତମାନ ସେ ଜଣେ କୋଟିପତି ଯିଏ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। କିନ୍ତୁ ମୁଁ ନିଶ୍ଚୟ କହିବି ଯେ ସେ ସେଇ ଝିଅକୁ ପ୍ରକୃତରେ ଭଲ ପାଉଥିଲେ। ସେଥିପାଇଁ ସେ ଆଜି ମଧ୍ୟ ତାଙ୍କ ଜୀବନରେ ଆଗକୁ ବଢି ପାରି ନାହାନ୍ତି। ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସ୍ୱାମୀ ତାଙ୍କର ପ୍ରଶଂସା ଗାନ କରି ଚାଲିଥିଲେ। ସ୍ୱାମୀ କହୁଥିଲେ, ଯଦି ସେ ଏହି ଭଲ ମଣିଷକୁ ବିବାହ କରିଥାନ୍ତେ ତେବେ ସେହି ମହିଳା କେତେ ଭାଗ୍ୟବାନ ହୋଇଥାନ୍ତା। ପତ୍ନୀ ସମ୍ପୂର୍ଣ୍ଣ ଚକିତ ହୋଇଯାଇଥିଲେ ଏବଂ ଗୋଟିଏ ଶବ୍ଦ ମଧ୍ୟ କହିପାରି ନଥିଲେ।